ଆଜିର ପ୍ରଥମ ପ୍ରଶ୍ନ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ଜେ.ଏସ୍. ଠାକୁର। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ପରମବୀର ଚକ୍ର ବିଜେତା କିଏ? ଉତ୍ତର ନିର୍ମଳଜିତ ସିଂହ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଉତ୍ତର ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବ୍ୟାଙ୍କ କେଉଁଠି? ଉତ୍ତର ବମ୍ବେ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ସମ୍ବାଦପତ୍ର କ'ଣ? ଉତ୍ତର ବେଙ୍ଗଲ ଗେଜେଟ୍। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଲୁଗାକଳ କେଉଁଠି? ଉତ୍ତର କୋଲକାତା। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମୋଗଲ ସମ୍ରାଟ କିଏ? ଉତ୍ତର ବାବର। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହାବିଦ୍ୟାଳୟ କେଉଁଠି? ଉତ୍ତର କଲିକତା ହିନ୍ଦୁ କଲେଜ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ହାଇକୋର୍ଟ ଜଜ୍ କିଏ ଥିଲେ? ଉତ୍ତର ଜଷ୍ଟିସ ରାଜପ୍ରସାଦ ରାୟ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଆକାଶବାଣୀ ମୁଖ୍ୟ କିଏ ଥିଲେ? ଉତ୍ତର ଏ.ଏସ୍. ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ସ୍ନାତକ କିଏ ଥିଲେ? ଉତ୍ତର ବଙ୍କିମ ବିହାରୀ ବନ୍ଦୋପାଧ୍ୟାୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।